ଅଗଷ୍ଟ 18ରୁ ଏହି ରାଶିର ବ୍ୟକ୍ତି ବିଶେଷ ହେବେ ମାଲାମାଲ। ଲାଗିବ ଲଟେରୀ, ଖୋଲିଯିବ ଭାଗ୍ୟର କୁବେର ପେଡ଼ି। ଶତ୍ରୁ ହେବେ ମିତ୍ର, ମିଳିବ ମନଲାଖି ଚାକିରି। ଭୂମିପୁତ୍ର କୁହାଯାଉଥିବା ମଙ୍ଗଳ ଗ୍ରହର ରାଶି ଚିହ୍ନରେ ପରିବର୍ତ୍ତନ ଆସିବ। ମଙ୍ଗଳ ଅଗଷ୍ଟ 18 ଶୁକ୍ରବାର ଦିନ ଅପରାହ୍ନ 4ଟା ବାଜି 12 ମିନିଟ୍ରେ କନ୍ୟା ରାଶିରେ ପ୍ରବେଶ କରିବେ। ମଙ୍ଗଳ ଗ୍ରହ ସାହସ ଏବଂ ପରାକ୍ରମର ବୋଲି ବିବେଚନା କରାଯାଏ। କନ୍ୟାରେ ପ୍ରବେଶ କରିବା ସହିତ ଚାରୋଟି ରାଶିର ଲୋକଙ୍କ ଜୀବନକୁ ସମ୍ପୂର୍ଣ୍ଣ ବଦଳାଇ ଦେବ। ମଙ୍ଗଳଙ୍କ ସକାରାତ୍ମକ ପ୍ରଭାବ ପାଇଁ ଏହି ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ ଦେଖାଯିବ ଅଦ୍ଭୁତପୂର୍ବ ସମ୍ଭାବନା। ଅକ୍ଟୋବର 3 ପର୍ଯ୍ୟନ୍ତ ମଙ୍ଗଳ କନ୍ୟା ରାଶିରେ ରହିବେ। ଶ୍ରୀ ବାଲାଜୀ ବୈଦିକ ବିଶ୍ୱବିଦ୍ୟାଳୟର ଜ୍ୟୋତିଷ ଶାସ୍ତ୍ରର ମୁଖ୍ୟ ଡକ୍ଟର ମୃତ୍ୟୁଞ୍ଜୟ ତିୱାରୀଙ୍କ କହିବା ଅନୁଯାୟୀ, ମଙ୍ଗଳ ଗ୍ରହର ରାଶି ପରିବର୍ତ୍ତନ ଦ୍ୱାରା କର୍କଟ, ବିଛା, ଧନୁ ରାଶି ଏବଂ ମକର ରାଶିର ଲୋକ ଉପକୃତ ହେବେ। ତୁମେ ଶତ୍ରୁମାନଙ୍କ ଉପରେ ପ୍ରଭାବଶାଳୀ ହେବ। ସାହସ ଏବଂ ପରାକ୍ରମର ବୃଦ୍ଧି ହେବ। ବୈଦିକ ଜ୍ୟୋତିଷ ଶାସ୍ତ୍ରର ସୂଚନା ମୁତାବକ, ଏହି ଚାରୋଟି ରାଶି ଚିହ୍ନ ଉପରେ ମଙ୍ଗଳ ଗ୍ରହର ପ୍ରବେଶର କ'ଣ ଶୁଭ ଫଳ ଆଣିଦେବ, ଆସନ୍ତୁ ଜାଣିବା। କର୍କଟ ରାଶି। କନ୍ୟାରେ ମଙ୍ଗଳ ଗ୍ରହର ପ୍ରବେଶ ଯୋଗୁଁ କର୍କଟ ରାଶିର ବ୍ୟକ୍ତି ବିଶେଷ ସାହସ, ଶକ୍ତି ଏବଂ ପରାକ୍ରମ ବୃଦ୍ଧି କରିବାର ପ୍ରମାଣ କରିବ। ଏହି ସମୟରେ ତୁମେ ତୁମର ବିରୋଧୀଙ୍କୁ ଅଧିକ ପ୍ରାଧାନ୍ୟ ଦେବ। ତୁମେ ତୁମର କ୍ୟାରିୟରରେ ଅଗ୍ରଗତି କରିବ। ଭାଇ ଓ ଭଉଣୀଙ୍କ ସହ ସମ୍ପର୍କ ଭଲ ରହିବ। ପୁରୁଣା ରୋଗରୁ ଆଶ୍ୱସ୍ତି ମିଳିବ। ବିଛା ରାଶି। ମଙ୍ଗଳ ଗ୍ରହର ସକାରାତ୍ମକ ପ୍ରଭାବ ବିଛା ରାଶି ଚିହ୍ନ ଉପରେ ଦେଖାଯିବ। ଯେଉଁମାନେ ତୁମର ବିରୋଧୀ କିମ୍ବା ତୁମର ଯାହା ସହିତ ଶତ୍ରୁତା ଅଛି, ସେମାନେ ତୁମର ବନ୍ଧୁ ହୋଇଯିବେ। ତୁମର ସାମାଜିକ ନେଟୱାର୍କ ଶକ୍ତିଶାଳୀ ହେବ। ଏହି ସମୟରେ ଯଦି ଆପଣ ବ୍ୟାଙ୍କରୁ କୌଣସି ଋଣ ନେବାକୁ ଚିନ୍ତା କରୁଛନ୍ତି, ତେବେ ଆପଣ ଏଥିରେ ସଫଳତା ପାଇବେ। ଆପଣଙ୍କ ପରିବାରରେ ହସ ଖୁସି ଫେରି ଆସିବାର ବହୁ ସମ୍ଭାବନା ରହିଛି, କିନ୍ତୁ ଏଥିପାଇଁ ସହନଶୀଳତା ସହ ଆପ୍ରାଣ ଉଦ୍ୟମ କରିବା ଉଚିତ। ମଙ୍ଗଳ ହେଉଛି ଗ୍ରହ ଯାହା ସାହସ ଏବଂ ପରାକ୍ରମକୁ ବଢ଼ାଇଥାଏ। ଏହି କାରଣରୁ ତୁମ ବକ୍ତବ୍ୟ ଉପରେ ସଂଯମତା ରକ୍ଷା କରିବାକୁ ପଡ଼ିବ। ଅସୁସ୍ଥ ଲୋକଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ବ୍ୟବସାୟ କରୁଥିବା ବ୍ୟକ୍ତିଙ୍କୁ ସେମାନଙ୍କ ପରିବାରରୁ ପୁନଃ ସମର୍ଥନ ଏବଂ ସହଯୋଗ ମିଳିବ। ସେମାନେ ଅଗ୍ରଗତି କରିବେ ଓ ବ୍ୟବସାୟରେ ସଫଳତା ପାଇବେ। ଏହି ସମୟ ମଧ୍ୟରେ ତୁମର ଯାହା ଇଚ୍ଛା ରହିଛି, ନିଶ୍ଚୟ ସେଗୁଡ଼ିକ ପୂରଣ ହେବ। ଧନୁରାଶି। ଯେଉଁମାନେ ବିଦେଶରେ ଚାକିରି ପାଇବାକୁ ସ୍ୱପ୍ନ ଦେଖୁଛନ୍ତି, ସେମାନଙ୍କ ପାଇଁ ମଙ୍ଗଳ ଗ୍ରହର ଗମନାଗମନ ଖୁସି ଖବର ଆଣିଦେବ। ଆପଣ ବିଦେଶରେ ଚାକିରି ପାଇବାର ସମ୍ଭାବନା ରହିଛି। ବ୍ୟବସାୟୀମାନଙ୍କ ପାଇଁ ଭ୍ରମଣ ଯୋଗ ରହିଛି। ଏହି ଭ୍ରମଣ ଆପଣଙ୍କ ପାଇଁ ଲାଭଦାୟକ ହେବ, କାରଣ ଏହା ଆପଣଙ୍କ କାର୍ଯ୍ୟକୁ ଆଗକୁ ବଢ଼ାଇବାର ସାହାଯ୍ୟ କରିବ, ଯାହା ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତିକୁ ଉନ୍ନତି କରିବ। ତଥାପି ଅତ୍ୟଧିକ କାର୍ଯ୍ୟ ହେତୁ ଆପଣଙ୍କର ବ୍ୟକ୍ତିଗତ ଜୀବନ ପ୍ରଭାବିତ ହୋଇପାରେ। ବ୍ୟସ୍ତତା ହେତୁ ଆପଣ ପରିବାରକୁ କମ୍ ସମୟ ଦେବାରେ ସକ୍ଷମ ହେବେ। ଛାତ୍ରମାନେ ସେମାନଙ୍କର ଭବିଷ୍ୟତର ଉନ୍ନତି ପାଇଁ ବୃତ୍ତିଗତ ପାଠ୍ୟକ୍ରମରେ ଆଡମିସନ ପାଇପାରିବେ। ତେବେ ଏହି ସମୟ ମଧ୍ୟରେ ତୁମର ସାହସ ଏବଂ ଶକ୍ତିରେ କୌଣସି ଅଭାବ ରହିବ ନାହିଁ। ମକର ରାଶି। ମଙ୍ଗଳ ଗ୍ରହର ରାଶି ପରିବର୍ତ୍ତନ ଆପଣଙ୍କ ଜୀବନ ପାଇଁ ଶୁଭ ବୋଲି ପ୍ରମାଣିତ ହେବ। ଶୁଭ ପ୍ରଭାବ ଯୋଗୁଁ ମନ ଧାର୍ମିକ କାର୍ଯ୍ୟରେ ନିୟୋଜିତ ହେବ। ମାନସିକ ଅଶାନ୍ତି ଦୂର ହେବ। ଶାନ୍ତି ବଜାୟ ରହିବ। ଅଗଷ୍ଟ 18 ପରେ ଆପଣ ଘରେ କିଛି ଶୁଭ କାମ କରିପାରିବେ। ପୂଜା ପାଠ, ହୋମ, ପ୍ରବଚନ କିମ୍ବା ଭକ୍ତି ଭାବର ପରିବେଶ ସୃଷ୍ଟି ହୋଇପାରେ। 18 ଅଗଷ୍ଟରୁ 3 ଅକ୍ଟୋବର ମଧ୍ୟରେ ଆପଣ ଏକ ଧାର୍ମିକ ଯାତ୍ରା କରିପାରିବେ। ଆପଣ ଦାନ କରିବାକୁ ପସନ୍ଦ କରିବେ। ଏହି ସମୟରେ ଆପଣଙ୍କର ନେଟୱାର୍କ ଶକ୍ତିଶାଳୀ ହେବ। ମନେ ରଖନ୍ତୁ, କାହାକୁ ଦୁର୍ବ୍ୟବହାର କରନ୍ତୁ ନାହିଁ ଏବଂ କାହାକୁ ପରିହାସ ଓ ଅପଶବ୍ଦ ପ୍ରୟୋଗ କରନ୍ତୁ ନାହିଁ। ଏହିଭଳି ଜ୍ୟୋତିଷ ଶାସ୍ତ୍ର, ଆଧ୍ୟାତ୍ମିକ କଥା, ସ୍ୱାସ୍ଥ୍ୟ ମନ୍ତ୍ର ଓ ବାସ୍ତୁଶାସ୍ତ୍ର ତଥା ମାଳିକା ବର୍ଣ୍ଣିତ କଥାବସ୍ତୁ, ଶିକ୍ଷଣୀୟ ନୀତିବାଣୀ ଜାଣିବା ପାଇଁ ଆମ ବିଏନ୍ଏସ୍ ଲାଇଭ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜ୍ ବିଏନ୍ଏସ୍ ଲାଇଭ୍କୁ ଲାଇକ୍, ଫଲୋ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ନମସ୍କାର।